লাহুলাহুরি শব্দে কণ্ঠে পুরি কিয়ে কহে নাভিক মণ্ডলু হে বাহারি পুଣି କେବଳ ଇଏ ବିଷ୍ଣୁ ଠାରୁ ଜାତ କେବଳ ଇଏ ଅଟନ୍ତି ବ୍ରହ୍ମାଣ୍ଡ ବିଧାତା କରିଲେ ବିଜାଣ ଏହୁ ସକଳ ବିଧାନ ସାଗର ଧୁବ ଏ ଭୂଧର ପୁଣି 14 ଭୁବନ ଏହି ମାରକଣ୍ଡ ଋଷି ପ୍ରଳୟ କାଳରେ ଯାଉଥିଲେ ଭାସି ବିଷ୍ଣୁ ରଖିଲେ ଗର୍ଭରେ 7 କଳ୍ପ ବଞ୍ଚିଛନ୍ତି ମହାମୁନି ଏହି ଏହାଙ୍କ ବୋଲରେ ଧାତା ସଂସାର ପାଲଇ ଅଗସ୍ତି ବଶିଷ୍ଠ ବେଦ ବ୍ୟାସ ବାଲ୍ମୀକ ଜଣେ ଜଣେ ବିଧାତାଙ୍କ ଅଟେ ସମକକ୍ଷ ଶୁକ ସନକ ନାରଦ ସନାତନ ଋଷି ଚିହ୍ନିଲା ଲୋକେ ଚିହ୍ନନ୍ତି ଅନେକ ପ୍ରଶଂସୀ ଅଙ୍ଗିରା ପୁଲସ୍ତ ମହା ମୁନି ଗୌତମ ପୁଲହ କ୍ରତୁ କପିଲ ଋଷି ବାସୟନ ତପସୀ ଋଷି ମହର୍ଷି ଦେବର୍ଷି ଆମର ସଂଖ୍ୟା କରି କହିବାକୁ ଶକ୍ତି ଅଛି କାର ବିଧାତାକୁ ଦେଖି ସର୍ବେ ପୁଣି କଲେ ସୃଷ୍ଟି ପ୍ରଣାମ କରଇ ସେହି ଭୂମି ପରେ ଲୋଟି ଚାଲିଛନ୍ତି ପଟୁଆରେ ତପି ଋଷି ଗଣେ ବେଢ଼ିଛନ୍ତି ଚଉପାଶେ ବିଧାତା ଗହଣେ ପ୍ରବେଶ ହୋଇଲେ ଯାଇ ପ୍ରଭାବତୀପୁରେ ସର୍ବେ ସାଞ୍ଜ ସଜ୍ଜା ଦେଖି ଆନନ୍ଦ ମନରେ ବ୍ରହ୍ମାଙ୍କ ସଙ୍ଗରେ ଯେତେ ମୁନି ଥିଲେ ଯାଇ ଯଜ୍ଞ ମଣ୍ଡପରେ